ଆଜି ଯେତେବେଳେ ସକାଳ ସକାଳ ମୁଁ ଉଠିଲି, ଦେଖିଲି ପାଗଟା ପୁରା ମସ୍ତ ହେଇଛି। ସୁଲୁସୁଲୁଆ ପବନ, କେତେ ସୁନ୍ଦର ପବନ ଆଜି ବହିବାକୁ ଲାଗିଛି। ମନରେ ଆସିଲା, ଟିକେ ଚିକେନ୍ କଷା କରିବା। ତ ମୁଁ ଭାବିଲି କି ଚିକେନ୍ ଟିକେ ଆଣିବି ଆଉ ଭଲସେ କଷିଦେବି। ତ ସ୍ୱାମୀ ତ ଘରେ ନାହାନ୍ତି, ମୋତେ ହିଁ ଦୋକାନ ଯିବା ପାଇଁ ପଡ଼ିବ। ତ ଫିଟଫାଟ ଦୋକାନକୁ ବାହାରିଗଲି ଆଉ ସେଠାରେ ଚିକେନ୍ ଧରି ପଳେଇ ଆସିଲି। ତ ମୋତେ ସଙ୍ଗେ ସଙ୍ଗେ ରୋଷେଇ କରିବା ପାଇଁ ପଡ଼ିବ। ସ୍ୱାମୀ ଘରେ ନାହାନ୍ତି, ସ୍ୱାମୀଙ୍କର ଆସିବା ବେଳ ହେଇଗଲାଣି। ଭାବିଲି, ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ସ୍ୱାମୀଙ୍କ ସହିତ ବସି ଖାଇପାରିବି। ତ ମୁଁ ଫଟାଫଟ ସବୁ ମସଲା ପାତି ସବୁ ରେଡ଼ି କରିଦେଲି। ତାପରେ ମସଲା ସବୁ ବାଟିକି ନେଇ ଆସିଲି। ମସଲାକୁ ଏମିତି କଷିଲି, ଯେପର୍ଯ୍ୟନ୍ତ ତାହାର ତେଲ ନ ବାହାରିଛି। ତାପରେ ଯେତିକି ମୁଁ ମାଂସକୁ ଲୁଣ, ହଳଦୀ, ତେଲ ଏସବୁ ଗୋଳେଇକି ରଖିଥିଲି, ସେସବୁ ବାକି ତକ ମାଂସ ସବୁ ଦେଇଦେଲି। ଦେଇ ସାରିଲା ପରେ ମାଂସକୁ ଆଉ ମସଲାକୁ ଭଲସେ ମିଶାଇ ଦେଲି। ମିଶାଇ ଦେଇ ସାରିଲା ପରେ ପୁରା ମସ୍ତ ସେ ଚିକେନ୍ ମୁଁ ବନେଇ ଦେଲି। ଏ ଦେଖିପାରୁଥିବେ ଆପଣ। ଯଦି ଏ ଗାଉଁଲି ଷ୍ଟାଇଲ୍ ଆପଣଙ୍କୁ ଚିକେନ୍ ତରକାରୀ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ମୋତେ ଭଲସେ ଚିକେନ୍ ତରକାରୀ କରି ଆସେ ନା, ତଥାପି ମୋ ଦ୍ୱାରା ମୁଁ ବେଷ୍ଟ ଟ୍ରାଏ କରିଛି, ଯେମିତି ଭଲ ଲାଗିବ। ଆଜିକା ପାଇଁ ବାସ୍ ଏତିକି। ଟାଟା, ବାଏ ବାଏ।